ବହୁତ ଦିନ ହେଲା ବାର୍ବିକ୍ୟୁ ପ୍ଲାନ୍ ହେଇଛି, ଯେଉଁଟା ହେଇପାରୁନଥିଲା କେଉଁ ଦିନ ବର୍ଷା, କେଉଁ ଦିନ କ'ଣ କିଛି ପ୍ରୋବ୍ଲେମ୍ ଯାହା ହେଲେ ରହିଯାଉଥିଲା। ଆଜି ବାର୍ବିକ୍ୟୁ ଛାତ ଉପରେ କରିବା, ଟିକେ କମ୍ ଲାଇଟ୍ ରହିବ କାହିଁକିନା ଯେହେତୁ ପାଗଟା ଟିକେ ମେଘୁଆ ତ କମ୍ ଲାଇଟ୍ ରହିବ। ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ, ଆଶା କରୁଛି ସମସ୍ତେ ଭଲରେ ଥିବ। ଫାଇନାଲି ବାର୍ବିକ୍ୟୁ ଆଜି ଚାଲୁଥିବ। ଥରେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଆଉ ଦୁଇ ଜଣ ପିଲା, ଯିଏକି ମୋର ବ୍ଲଗ୍ରେ ବ୍ୟାକ୍ରେ କାମ କରନ୍ତି, ବହୁତ ପରିଶ୍ରମ କରନ୍ତି, ମାଗଣା ପଇସା ପତ୍ର ମୁଁ କିଛି ଦିଏନି। ଆଉ ଇନ୍ ଫ୍ୟୁଚର୍ ସିଏ ଚକୋଲେଟ୍ ଫକୋଲେଟ୍ ଖାଇବେ, ସେ ବ୍ୟବସ୍ଥା କରାଯିବ। ମୋର ବାଁ ପଟେ ଅଛନ୍ତି ଆସ ସିଭିଲ୍ ଇଞ୍ଜିନିୟର, ଫ୍ୟୁଚର୍ ସିଭିଲ୍ ଇଞ୍ଜିନିୟର ମାମାଲି, ଆଉ ତାଙ୍କ ଭଲ ନାଁ ହେଉଛି ଶ୍ରୁତି ରେଖା ଲାଲ। ଆଚ୍ଛା ଆଚ୍ଛା ଭୁଲ ହେଇଗଲା, ତାଙ୍କ ନାଁ ହେଉଛି ଅନୁଷ୍କା ଲାଲ। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ଆସ ପ୍ଲସ୍ ଥ୍ରୀ ଫେଲ୍, ନାଇଁ ନାଇଁ ପାସ୍ କରିଛି ପାସ୍ କରିଛି ପାସ୍ କରିଛି, ମୁଁ ଭୁଲ କହିଲି, ପ୍ଲସ୍ ଥ୍ରୀ ପାସ୍ କରିଛି ଲିପ୍ସା ଲାଲ। ଏଇ ଦୁଇ ଜଣ ମୋ ବ୍ୟାକ୍ଗ୍ରାଉଣ୍ଡରେ ରହନ୍ତି, ଆଉ ମୋର ଘର ଭିତରେ ଯାହା ବି ସୁଟିଂ ହୁଏ ସବୁ ଆଙ୍କଠୁ ହିଁ ସୁଟିଂ ହୁଏ। ତ ଇଏ ବି ଆଜି ଆମକୁ ହେଲ୍ପ କରିବେ, ମନେ ରଖିଥ ସିଭିଲ୍ ଇଞ୍ଜିନିୟର, ଫ୍ୟୁଚର୍ ସିଭିଲ୍ ଇଞ୍ଜିନିୟର, ଇଏ ହେଲା ପ୍ଲସ୍ ଥ୍ରୀ ଫେଲ୍ ହେଇଥିବା ଲିପ୍ସା ଲାଲ। ନାଇଁ ନାଇଁ ପାସ୍ କରିଛି, ମୁଁ ଭୁଲ କହିଲି ପାସ୍ କରିଛି। ଆମର ଏବେ ଷ୍ଟିକ୍ ପଶିବା ଷ୍ଟାର୍ଟ ହେଇଗଲା, ଏ ନାଲିଆ କ'ଣ ଦେଖାହଉଛି, କ'ଣ କେମିତି ହେଇଛି ନାଲିଆ? ଆମର କ'ଣ କ'ଣ ପଡ଼ିଛି ଏଥିରେ? ପଡ଼ିଛି ଏଥିରେ ଦହି, ହଙ୍କଡ଼ ଦହି, ହଙ୍କଡ଼ ଦହି, ତାପରେ ଆମର ପଡ଼ିଛି ଗରମ ମସଲା, ଗରମ ମସଲା, ଚିକେନ୍ ମସଲା, ତନ୍ଦୁରୀ ମସଲା, ଆଉ ପଡ଼ିଛି ଆମର ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ, ଶ୍ରଦ୍ଧା ସପୁରି। ଦୁଇ ଘଣ୍ଟା ଖଣ୍ଡେ ମ୍ୟାରିନେଟ୍ ହେଇକି ରହିଥିଲା ଫ୍ରିଜ୍ରେ, ଆଶା କରୁଛୁ ଯେ କି ଭଲ ହବ ବୋଲି। ନା କ'ଣ ଲିପ୍ସା ଲାଲ, କ'ଣ ଯଦି ନହେଲା ପକେଇଲେ ଧୂଆଁଟା ବାହାରିବ, ଦେଖାଯାଉ ଗଲାଣି ଦୋକାନ ତନ୍ଦୁର ଭଳିଆ, ଦେଖାଯାଉ ଖାଇଲେ ଟେଷ୍ଟ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ହୋପ୍ ସୋ ଲାଗୁ ସେ ଟେଷ୍ଟ ଭଳିଆ, ଆଉ ଯଦି ତମେ ଲଗେଇ ଜାଣିନ ତାହେଲେ ସେଟା କରିହବ ନା ନାହିଁ, ଏଇଟା ଯିଏ ସବୁ ଚୁଲି ଫୁଲି ଲଗାଏ ସେମାନେ ଘଣ୍ଟାଏ ଲାଗିଲା, ଆମକୁ ଜଳେଇବା ଘଣ୍ଟାଟା ଲାଗିଲା। ଯାଇକି ତପନ ପାଖରେ ଖାଇଦିଅ, ଜମା କରନ୍ତି, ତଥାପି ସଟ୍ଡାଉନରେ ଇଏ ଗୋଟେ ବେଷ୍ଟ ଫର୍ମୁଲା ଟାଇମ୍ ପାସ୍ କରିବା ପାଇଁ। ତପନ କିଏ କହିଲନି? ତପନ ହେଉଛି କଲେଜ ସ୍କୋୟାର୍ରେ ଗୋଟେ ଅଛି ଦୋକାନ, ତପନ ଯେ ସପନର ଭାଇ, ଫୋନ୍ କରନ୍ତୁ ଏଇଟା ଆଜି ହେଇଯିବ ହବ। ମାମାଲି କହିଲାଣି ମାନେ ହବ, ଜୁନିୟର୍ ସିଭିଲ୍ ଇଞ୍ଜିନିୟର୍ କହିଛି ମାନେ ଏଇଟା ହବ, ଜୁନିୟର୍ ନୁହେଁ ଫ୍ୟୁଚର୍ ସିଭିଲ୍ ଇଞ୍ଜିନିୟର୍ କହିଛି ମାନେ ଏଇଟା ହବ, ଯଦି ନହେଲା ତାହେଲେ ଲିପ୍ସା ଲାଲକୁ ମାଡ। ମୁଁ କ'ଣ କଲି? ସେଇ ତ ପ୍ରୋବ୍ଲେମ୍, ତୁ ତ କିଛି କରୁନି, କଲେଜ ନଗଡ଼ ହବ ହେଇଯିବ ଠିକ ଯେ, ମେନ୍ ଅସୁବିଧା ହେଉଛି ତୁମ ଯିଏ ମ୍ୟାରିନେଟ୍ କରିଛି ସିଏ ଠିକ୍ ସେ କରିଥିବା ଦରକାର। ମ୍ୟାରିନେଟ୍ ମୁଁ କରିଛି ପରଫେକ୍ଟ ଅଛି,
ଚଢିଗଲେ ଉପରୁ ଚଢିଗଲେ ଆଉ କିଛି ନିଆଁ ନା କି ତମ ପିଲାଟା ଭାଇ କ୍ୟାମେରା ପାଇଁ ସେଟା ପିଞ୍ଚୁଛି କହୁଛି ମୁଁ ଟିକେ କାମ କରେ ଲୋକ ଦେଖନ୍ତୁ ଯଦି ନହେଲା ଏଥିପାଇଁ ଦାୟୀ କି କର୍ତ୍ତୃପକ୍ଷ ନା ପ୍ରଶାସନ ପ୍ରଶାସନ ଭୁଲ କହିଥିଲି ଅନୁଷ୍କା ଲାଲ ସୁତି ରେଖା ଲାଲ ଆଦିତ୍ୟ ଲାଲ ଆଲୋକ ଲାଲ ଭାଷଣ ମାରୁଥିଲା ବୁନ୍ଦେ ପଡିବନି ବୁନ୍ଦେ ହିଁ ପଡିଲା ସେଇଥିରେ ଛଟପଟ ମୁଁ ଭାବୁଥିଲି 2 kg ଚିକେନ ଆଣିବାକୁ କିନ୍ତୁ 1.5 kg ଚିକେନ ହେଇଗଲାଣି ରାତି ହେଇଗଲା କରିପାରିଲୁନି 2 kg ଆଣିଲେ କାଲି ହେଇଥାନ୍ତା ମୋତେ ପ୍ରୟାସ ଜାରି ରଖିଛୁ ଆଉ ଆମେ ଏଇଟା କରିକି ନେଇକି ଭାବୁଛି ତଳକୁ ପଳେଇଲେ ହିଁ ବେଟର ଇଏ ହେଲା ବେଳକୁ ଆହୁରି ଘଣ୍ଟେ 2 ଘଣ୍ଟା ଟାଇମ୍ ଲାପ୍ସ ଲାଗିଯାଇଛି ଟାଇମ୍ ଲାପ୍ସ ଏନ୍ଜୟ କର ନେଇକି ଯଦି ଲାଇଟ୍ ଥିବ ତ ଲାଇଟ୍ ଖାଇବୁ ତାହେଲେ ନେଇକି ତଳକୁ ପଳେଇବୁ ଫାଇନାଲି 2.5 ଘଣ୍ଟାର ପରିଶ୍ରମ 2 ଚେଙ୍କା ନେଇକି ଫାଇନାଲି ସାରିକି ଠିଆ ହେଲୁ ଏବେ ଆକୁ ଖିଆ ହବ ତାପରେ ଟେଷ୍ଟ ବିଷୟରେ କୁହା ହବ ବସିଯାଅ କହିଲ ଭାଇ ସିନ୍ ଏଇଆ ଏ ତନ୍ଦୁର ଆମ ରେଡ଼ି ଯେ ମାୟୋ ରେଡ଼ି ମାଉଣ୍ଟେନ୍ ଡ୍ୟୁ ଡରକା ଆଗେ ଜିତେ ନା କ'ଣ ଯିବ ଆଉ ଗୋଟେ ସ୍ପେଶାଲ ଜିନିଷ ଆଣିଛି ରେଡ଼ବୁଲ୍ ରେଡ଼ବୁଲ୍ ମୁଁ କେବେ ଟ୍ରାଏ କରିନଥିଲି ତୁ କ'ଣ ଟ୍ରାଏ କରୁଛୁ ରେଡ଼ବୁଲ୍ ମୁଁ ବି କେବେ ଟ୍ରାଏ କରିନି ରେଡ଼ବୁଲ୍ ମୁଁ କିଣିଦେଲି କିଣି ସାରିଲା ପରେ ବିଲ୍ କଲି ବିଲ୍ କରିଦେଲେ ପଛକୁ ଅନେଇଛି 110 ଟଙ୍କା 115 ଟଙ୍କା ମୋ ଛାତି ଫାତି ଚିନ୍ଚି ନେଇରେ ପକାଇଲା ଏଇଠି ଯା ହଉ ଆଜି ଟେଷ୍ଟ କରିବା ରେଡ଼ବୁଲ୍ ଦରକାର ଆଗେ ଜିତେ ଫାଷ୍ଟ ବାଇଟ୍ ମୁଁ ନେବି ଆଶା ନଥିଲା ଏମିତି ହବ ବୋଲି ତୁ ଖେଳ ଯାଉ ସିମ୍ପଲ ଆଉ ଖେଳ କେମିତି ନେବି ଆଜିର ବ୍ଲଗ୍ ଥିଲା ଏତିକି ଖାଆନ୍ତୁ ପିଅନ୍ତୁ।